ସାବଧାନ ଫସଲ ଜଗୁଛି ବୁଢ଼ୀ ଅଶ୍ରୁଣୀ, ତେବେ ତା ବଦଳରେ ସେ ନଉଛି ଫସଲର ଯାହା ବି ଅମଳ ହୋଇଥିବ ତାର ପ୍ରଥମ ଶସ୍ୟ। ତେବେ ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଏକ ଗ୍ରାମରେ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ୟା ପଛର ଅସଲ ସତ୍ୟତା, ପ୍ରକୃତରେ ସେ ଗ୍ରାମରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଏବେ ଜାଣିବା। ତେବେ ଆଦିବାସୀଙ୍କ ବିଶ୍ୱାସରେ ପ୍ରତିବର୍ଷ ପାଳିତ ପର୍ବରେ ଅଶୁଣୀକୁ ମାଟିରେ ଗଢ଼ାଯାଏ। ଏହାପରେ ତାକୁ ପୂଜା କରିବା ପରେ ତାକୁ ଫସଲ ଜଗିବା ପାଇଁ ଛଡ଼ାଯାଏ। ଶେଷରେ ବର୍ଷ ଶେଷରେ ଫସଲ ଅମଳ ହେବା ପରେ ପ୍ରଥମ ଶସ୍ୟକୁ ଅଶୁଣୀଙ୍କ ନିକଟରେ ଭୋଗ ଲଗାଯାଏ। ତେବେ ଏହି ପର୍ବର ନାମ ରହିଛି ଜନାଶୁଣୀ ପର୍ବ। ତେବେ ବାର ମାସର ତେର ପର୍ବ ପାଳନ କରିବା ପରି ଆଦିବାସୀମାନେ ମଧ୍ୟ ଏହି ପର୍ବକୁ ପାଳନ କରୁଛନ୍ତି। କିନ୍ତୁ ଏହି ବାର ମାସର ତେର ପର୍ବ ପାଳନ କରିବା ଠାରୁ ଏହି ଜନାଶୁଣୀ ପର୍ବ ପାଳନ କରିବା ଟିକିଏ ନିଆରା, କାରଣ ଏହି ପର୍ବ ପ୍ରତିବର୍ଷ ମକାଶସ୍ୟ ଅମଳର ପ୍ରାରମ୍ଭରୁ ହିଁ ଆରମ୍ଭ ହୋଇଯାଇଥାଏ। ତେବେ ଆମେ କହୁଛୁ ରାୟଗଡ଼ାର କାଶୀପୁର ବ୍ଲକର ଜନାଶୁଣୀ ପର୍ବ ବିଷୟରେ, ଯେଉଁଠାରେ କି ଆଦିବାସୀମାନେ ଜନାଶୁଣୀକୁ ବହୁତ ବିଶ୍ୱାସ କରନ୍ତି। ତାଙ୍କ ବିଶ୍ୱାସ ଅନୁଯାୟୀ ଜନାଶୁଣୀ ଥିବା ପର୍ଯ୍ୟନ୍ତ ତାଙ୍କ ଶସ୍ୟର କେବେ ବି କିଛି କ୍ଷତି ହେବ ନାହିଁ। ସେଥିପାଇଁ ସେ ମକା ଅମଳର ପ୍ରଥମ ଶସ୍ୟକୁ ସେ ଘରକୁ ନ ନେଇ ସିଧା ନେଇଯାଆନ୍ତି ଜନାଶୁଣୀ ନିକଟକୁ ଭୋଗ ଲଗାଇବା ପାଇଁ, କାରଣ ସେ ତାଙ୍କୁ ଖାଇବାକୁ ଦିଅନ୍ତି। ତେବେ ସେ ଗାଁର ଯୁବକମାନେ ମାଟିରୁ ତିଆରି କରନ୍ତି ଏକ ଅଶୁଣୀ, ଯେଉଁଠାରେ କି ଗାଁର ସ୍ତ୍ରୀ ଲୋକମାନେ ପ୍ରତ୍ୟେକ ଶସ୍ୟର ପ୍ରଥମ ଅମଳକୁ ନେଇ ସେଠାରେ ଭୋଗ ଲଗାନ୍ତି। ଏହିଭଳି ଭାବରେ ଏହି ପ୍ରଥା ତାଙ୍କର ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ତେବେ ତାଙ୍କର ଅତୁଟ ବିଶ୍ୱାସ ପାଇଁ ଏହି ପ୍ରଥାଟି ଆଜି ପର୍ଯ୍ୟନ୍ତ ସେହିଭଳି ରହିଅଛି। ବାର ମାସର ତେର ପର୍ବ ପାଳନ କରିବା ପରି ଏହି ଜନାଶୁଣୀ ପର୍ବକୁ ମଧ୍ୟ ଅନେକ ନୀତି ନିୟମ, ଅନେକ ମୌଜ ମଜଲିସରେ ଏହି ଗାଁର ଆଦିବାସୀମାନେ ବେଶ ଖୁସିରେ ପାଳନ କରନ୍ତି। ତାଙ୍କର ଏହି ବିଶ୍ୱାସ ପାଇଁ ହିଁ ସେ ଖୁସିରେ ରହିପାରିଛନ୍ତି, କାରଣ ତାଙ୍କର ବିଶ୍ୱାସ ଜନାଶୁଣୀ ପାଇଁ ହିଁ ତାଙ୍କର ଆଜି ପର୍ଯ୍ୟନ୍ତ ଫସଲ ଏମିତି ବିନା ନଷ୍ଟ ହୋଇ ସୁରକ୍ଷିତ ରହିଅଛି।